ପାକିସ୍ତାନରେ ପେଟ୍ରୋଲ ଦାମ ପୁଣି 30 ଟଙ୍କା ବଢ଼ିଲା। ଗତ 6 ଦିନରେ 60 ଟଙ୍କା ବଢ଼ିସାରିଲାଣି ପେଟ୍ରୋଲ ଡିଜେଲ ଦର। ଖୁବ୍ ଶୀଘ୍ର ଆହୁରି ବଢ଼ିବ ବିଜୁଳି ଦର। ଦେବାଳିଆ ହେବା ସ୍ଥିତିକୁ ଆସିଯାଇଥିବା ପାକିସ୍ତାନ ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରିଫ ପୁଣି ଥରେ ପେଟ୍ରୋଲ ଡିଜେଲର ମୂଲ୍ୟରେ ଭାରି ବୃଦ୍ଧି କରିଛନ୍ତି। ପେଟ୍ରୋଲ ଓ ଡିଜେଲକୁ ପ୍ରତି ଲିଟର ଆଉ 30 ଟଙ୍କା ବଢ଼ାଇବାକୁ ସେ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତିର କିଛିଦିନ ପୂର୍ବରୁ ପାକିସ୍ତାନ ସରକାର ପେଟ୍ରୋଲ ଓ ଡିଜେଲ ପ୍ରତି ଲିଟର 30 ଟଙ୍କା ବଢ଼ାଇଥିଲେ। ଏହା ସହିତ 6 ଦିନ ମଧ୍ୟରେ ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲ ଦର ପ୍ରତି ଲିଟର 60 ଟଙ୍କା ବୃଦ୍ଧି ପାଇଛି। ଏହି ମୂଲ୍ୟ ବୃଦ୍ଧି ସହିତ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 209.86 ଟଙ୍କା ହୋଇଯାଇଥିବା ବେଳେ ଡିଜେଲ ଦର ପ୍ରତି ଲିଟର 204.15 ଟଙ୍କା ହୋଇଯାଇଛି। ସେହିପରି କିରୋସିନର ମୂଲ୍ୟ ପ୍ରତି ଲିଟର 181.94 ଟଙ୍କା ହୋଇଯାଇଛି। ପାକିସ୍ତାନର ଅର୍ଥମନ୍ତ୍ରୀ ମିଫତାହ ଇସମାଇଲ କହିଛନ୍ତି ଯେ ପେଟ୍ରୋଲ ଡିଜେଲ ଉପରେ ମୂଲ୍ୟ ବୃଦ୍ଧି କରିବା ବ୍ୟତୀତ ପାକିସ୍ତାନ ନିକଟରେ ଆଉ କୌଣସି ବିକଳ୍ପ ନଥିଲା। ପାକିସ୍ତାନକୁ ଋଣ ପ୍ରଦାନ କରିବାକୁ ଆଇଏମ୍ଏଫ୍ ମୂଲ୍ୟ ବୃଦ୍ଧିର ସର୍ତ୍ତ ରଖିଥିଲା। ଏହି ସର୍ତ୍ତ ପୂରଣ ନକଲେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ପ୍ରଦାନ କରିବ ନାହିଁ ବୋଲି ସ୍ପଷ୍ଟ କରିଥିଲା। ତେଣୁ ପାକିସ୍ତାନର ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗତ ଇମ୍ରାନ ସରକାର ଦେଶର ରାଜକୋଷକୁ ଖାଲି କରି ଚାଲିଯାଇଛନ୍ତି। ରାଜକୋଷରେ ଆଉ କିଛି ନାହିଁ। ଇମ୍ରାନ ସରକାର ଯାଉ ଯାଉ ପେଟ୍ରୋଲ ଡିଜେଲର ଦାମ କମ୍ କରିଦେଇଥିଲେ। ଇମ୍ରାନ ସରକାରଙ୍କୁ ଭଲଭାବେ ଜଣାଥିଲା ଯେ ଏହି ନିଷ୍ପତ୍ତିର ଦେଶ ଉପରେ ଓ ପାକିସ୍ତାନର ଲୋକମାନଙ୍କ ଉପରେ ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ପଡ଼ିବ। ଏହା ସତ୍ତ୍ୱେ ସେମାନେ ଏପରି କରିନଥିଲେ। ତେଣୁ ଆମେ ନଚାହିଁ ସୁଦ୍ଧା ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କରୁଛୁ ବୋଲି ସେ କହିଛନ୍ତି। ପେଟ୍ରୋଲ ଡିଜେଲ କିରୋସିନ ପରେ ଏବେ ପାକିସ୍ତାନୀମାନଙ୍କୁ ବିଜୁଳି କ୍ଷେତ୍ରରେ ମଧ୍ୟ ଝଟକା ଲାଗିବାକୁ ଯାଉଛି। ପାକିସ୍ତାନର ନ୍ୟାସନାଲ ଇଲେକ୍ଟ୍ରିକ୍ ପାୱାର ରେଗୁଲେଟୋରୀ ଅଥରିଟି ଘୋଷଣା କରିଛି ଯେ ଆଗାମୀ ମାସଠାରୁ ପାକିସ୍ତାନରେ ବିଜୁଳି ଦର ପ୍ରତି ୟୁନିଟ୍ 7.91 ପଇସା ମହଙ୍ଗା ହୋଇଯିବ। ବିଜୁଳି ଦର ପ୍ରତି ୟୁନିଟ୍ 24.82 ପଇସା ହୋଇଯିବ। ଇମ୍ରାନ ଖାନ ସରକାରଙ୍କ ପତନ ପରେ ଆଇଏମ୍ଏଫ୍ ପାକିସ୍ତାନକୁ ଦିଆଯିବାକୁ ଥିବା $8 ବିଲିୟନ ଋଣର ତୃତୀୟ କିସ୍ତିକୁ ରୋକି ଦେଇଥିଲା। ଏହାପରେ ପାକିସ୍ତାନ ସରକାରଙ୍କ ନୂଆ ଅର୍ଥମନ୍ତ୍ରୀ ଇସମାଇଲ 12 ସଦସ୍ୟ ଟିମ୍‌କୁ ନେଇ ଦୋହାରେ ଆଇଏମ୍ଏଫ୍ ଅଫିସକୁ ଯାଇ ତାଙ୍କ ସହ ଆଲୋଚନା କରିଥିଲେ। 7 ଦିନ ଧରି ଆଲୋଚନା ସରିବା ପରେ ସେମାନେ ପେଟ୍ରୋଲ ଡିଜେଲ ଓ ବିଜୁଳିର ଦାମ ବଢ଼ାଇବାକୁ ସର୍ତ୍ତ ରଖିଥିଲେ। ଏହି ସର୍ତ୍ତ ପାଳନ ଆଧାରରେ ପାକିସ୍ତାନ ସରକାର ଦାମ ବଢ଼ାଉଛି। ଏହାପରେ ପାକିସ୍ତାନକୁ ତୃତୀୟ କିସ୍ତି ମିଳିପାରିବ, ଯାହାଦ୍ୱାରା ପାକିସ୍ତାନ ଆଗାମୀ ମାସେ 2 ମାସ ପାଇଁ ତାର ଖର୍ଚ୍ଚ ଚଳାଇପାରିବ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।